ଝାରସୁଗୁଡ଼ା ସଦର ବ୍ଲକର ଦଲକିଠାରେ ଷଡ଼ବଂଶୀୟ ଉଟଙ୍ଗା ସମାଜର ସମ୍ମିଳନୀ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 18 ତାରିଖରେ ଉଦ୍ଯାପିତ ହେବ। ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ଆରାଧ୍ୟ ଦେବତା ଜଙ୍ଗାଲିଙ୍ଗଙ୍କ ପ୍ରତି ଥିବା ଆସ୍ଥା ବିଶ୍ୱାସ ତାଙ୍କୁ ପ୍ରତିବର୍ଷ ଗଣ୍ଡୁ ସମାଜ କାର୍ଯ୍ୟକ୍ରମକୁ ଟାଣି ଆଣିଥାଏ ବୋଲି କହିଥିଲେ। ଜଙ୍ଗାଲିଙ୍ଗଙ୍କ ଆଶୀର୍ବାଦରୁ ସେ ଆଜି ଅନେକ ସଫଳତା ହାସଲ କରିଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଗୁଣ୍ଡୁ ସମାଜ ଜିଲ୍ଲା କମିଟି ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ଗେଣ୍ଡ ସମାଜର ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ, ସମ୍ପାଦକ ତପି ମରାଇ, ନବୀନ ଚନ୍ଦ୍ର ନାୟକ, ଉଗ୍ରସେନ ପ୍ରଧାନ, ହରିଧରୁଆ, କାମ୍ପଲ ଭୋଇ, ଗୋପାଳ ଭୋଇ, ଗୌରଚନ୍ଦ୍ର କଲୋ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ସମାଜର ସମ୍ବିଧାନ ସଂଶୋଧନ, ସାଂଗଠନିକ ଶକ୍ତି ବୃଦ୍ଧି ନେଇ ଆଲୋଚନା କରାଯିବ। ବୃନ୍ଦା ମାଲ ବୁଡ଼ିଠାରୁ ଜଙ୍ଘାଲିଙ୍ଗଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ସମାଜର ବୈଠକ ଥିଲା, କିନ୍ତୁ ଯେହେତୁ ମୋତେ ସମସ୍ତେ ଜାଣିଛନ୍ ଯେ ମୁଁ ଜଙ୍ଗାଲିଙ୍ଗାର ଜଣେ ଭକ୍ତ ହେଁ ଏବଂ ସବୁ ବର୍ଷ ଆପଣ ଦେଖିଥିବେ ମୟୂର ଡିମାରେ ପୂଜାରେ ମୁଁ ଭାଗ ନେସି ଏବଂ ଜଙ୍ଗାଙ୍କୁ କାନ୍ଧରେ ଧରିଲେ ଯେଉଁ ଅନୁଭୂତି ଅଛି ତାହା ମୁଁ ଆପଣମାନଙ୍କୁ କହିସାରିଛେ ଯେ ଅଦ୍ଭୁତ ଅନୁଭୂତି, ମାନେ ସବୁ ଏକଦମ ଆପଣଙ୍କୁ ଲାଗ୍ବା ଯେ ଭକ୍ତ ଆଉ ଭଗବାନର ସମନ୍ୱୟ ହେଇଛି ଏବଂ ଯେନେ ଯେନେ ଜଙ୍ଗା ଦେବତା ବସିବେ ସେ ଏରିଆ ଯାକ ଉନ୍ନତି ହେବା, ଲୋକଙ୍କର ସମୃଦ୍ଧି ହେବା, ଲୋକେ ସୁଖ ଶାନ୍ତିରେ ରହିବେ। ତେଣୁ ଫେର ଗାଏ ଜଙ୍ଗାଲିଙ୍ଗାକେ ପୂଜା ପ୍ରାର୍ଥନା କରୁଛେ ଯେ ଅଞ୍ଚଳର ଝାରସୁଗୁଡ଼ାବାସୀଙ୍କର ଉନ୍ନତି ହେଉ, ଏ ଜିଲ୍ଲାର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।